ସାଙ୍ଗମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ଆପଣମାନେ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଆଉ ମୁଁ ବି ଭଲ ଅଛି ସାଙ୍ଗମାନେ। ଚାଲନ୍ତୁ, ଆଜିର ଏଇଟା ହେଉଛି ଆଫ୍ଟରନୁନ୍ରେ ଭିଡ଼ିଓଟା ଷ୍ଟାର୍ଟ କରିଛି। ଚାଲନ୍ତୁ, ଏବେ ମୁଁ କ'ଣ କରୁଛି, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ ସାଙ୍ଗମାନେ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି। ମାନେ ଆସି ଏବେ ବର୍ତ୍ତମାନ 3ଟା ହେଇଛି, ଆମର ଦେଖନ୍ତୁ ସାଙ୍ଗମାନେ, ଏବେ 3ଟା ବେଳେ ଆମର ଗୁପଚୁପ୍ ଚାଲିଛି। ଆଉ ଆଜି ଟିକେ ମନ ହେଲା ଗୁପଚୁପ୍ ଖାଇବା ପାଇଁ, ସାର୍ କହିଲେ ଘରେ ତିଆରି କରିଦେବା, ଆଉ ଆମ ତ ମିସ୍ତ୍ରୀ ଅଛନ୍ତି ତିଆରି କରିବା ପାଇଁ। ଦେଖନ୍ତୁ ଆମ ଗୁପଚୁପ୍, ଆପଣଙ୍କୁ ଦେଖିକି ଆପଣ ପାଖରେ ସବୁ ଲାଳ ଆସିଯିବଣି। ଆମ ଗୁପଚୁପ୍ ଦେଖି ଆଉ ଏଠି ବହୁତ ବେଳୁଛନ୍ତି, ଏଇ ତ ଜଣଙ୍କ କାମ ନୁହେଁ, ସେମାନେ ମିଶିକି ନକଲେ ହବନି ଗୁପଚୁପ୍। ଆଉ ଚାଲିଛି, ଆଉ ଦୀପରେ ଆଜି କାମ ଚାଲିଛି, ଆଜି ଆଉ ଖାଇକି ଆଉ ରେଷ୍ଟ ଆଜି କେହି ନେଇନାହାନ୍ତି, ଗୁପଚୁପ୍ ସବୁ ବନେଇବାରେ ବ୍ୟସ୍ତ। ମାନେ ଦେଖନ୍ତୁ ଆମର ଗୁପଚୁପ୍ ଛଣା ତ ସରିଗଲା, ସାର୍ ତାଙ୍କ ଡ୍ୟୁଟିରେ ବାହାରିଗଲେ, ମିସ୍ତ୍ରୀ ଡ୍ୟୁଟିରେ ବାହାରିଗଲେ ତାଙ୍କ ଡ୍ୟୁଟିରେ, ସବୁ ଡ୍ୟୁଟି କରିବାକୁ ପଡ଼ିବ ଆଉ ନାଇଁ କି ହସ ବାହାରିଲେ ତାଙ୍କ ଡ୍ୟୁଟିରେ ଆସିଲେ ଗୁପଚୁପ୍ ଖିଆଯିବ ଆଉ। ଆଜି ଗୁପଚୁପ୍ ଚ୍ୟାଲେଞ୍ଜ କରିବ ନା? ହଁ ନିଶ୍ଚିତ ନିଶ୍ଚିତ, ତମେ ତ ଜାଣିଛି ହାରିବ, ମୁଁ ହାରିବି ବିଲକୁଲ ନୁହେଁ, ଦେଖିବା କିଏ ଆଜି ହାରିବ, ଦେଖିବା ହାରିବ। ଯଦି ହାରିଲ କ'ଣ ହେଲା? ତମେ ଦେବ ମତେ କ'ଣ, ମତେ କ'ଣ ଦେବ ଆଜି? ସନ୍ଧ୍ୟା ଦେଇକି ଆସିଲି, ଆଉ ଚାଲନ୍ତୁ ବନେଇବା ଆଳୁ ଭର୍ତ୍ତା ଖଟା ପାଣି। ଆଳୁ ଭର୍ତ୍ତା ପାଇଁ ମୁଁ ଆଳୁ ସିଝେଇକି ରଖିସାରିଲିଣି, ଏଠି ମଟର ବିଶେଷ ସିଝା ସରିଲାଣି, ଆଉ ଏଠି ପୋଦିନା ପତ୍ର ବି ଆଣିସାରିଲିଣି, ପାଣିରେ ବି ଦେଇଛି। ଏଠି ବାଡ଼ିରେ ଦେଖନ୍ତୁ ଧନିଆ ପତ୍ର, ଏଠି କଞ୍ଚା ଲଙ୍କା ଆମ ବାଡ଼ିର ସବୁ ରେଡ଼ି। ଚାଲନ୍ତୁ ବର୍ତ୍ତମାନ ଖଟା ପାଣି ଆଉ ଆଳୁ ଭର୍ତ୍ତା ବନେଇକି ରେଡ଼ି କରି ରଖିବା, ଆଉ ପୁଅ ଆସିବ ଟିଉସନ୍ରୁ, ସାର୍ ବି ଆସିବେ ଆମ ଡ୍ୟୁଟିରୁ, ଆସିଲେ ଖାଇବା। ଚାଲନ୍ତୁ ଆପଣ ଏନ୍ଜୟ କରନ୍ତୁ ସାଙ୍ଗମାନେ, ଆମର ତ ସବୁ ଏବେ ରେଡ଼ି, ଆମର ଚ୍ୟାଲେଞ୍ଜ ଗୁପଚୁପ୍ ଚ୍ୟାଲେଞ୍ଜ ଆପଣମାନେ ଦେଖନ୍ତୁ, ଆମର ସବୁ ରେଡ଼ି, ଗୁପଚୁପ୍ ଖଟା ପାଣି ଆଳୁ ଭର୍ତ୍ତା ସବୁ ରେଡ଼ି। ଚାଲନ୍ତୁ ଆଉ ଆମ ଗୁପଚୁପ୍ ଚ୍ୟାଲେଞ୍ଜକୁ ଆପଣମାନେ ଏନ୍ଜୟ କରନ୍ତୁ, ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ସାଙ୍ଗମାନେ ଷ୍ଟାର୍ଟ କରିବା, 10-10ଟା ଅଛି ଦେଖନ୍ତୁ, ରେଡ଼ି 1 2 3 ଅନ୍ଧିଆ ରହିଲେ ମୋ ପାଇଁ
ଆମର ତ ଗୁପଚୁପ ଚ୍ୟାଲେଞ୍ଜ ଆମର ମାନେ ଦେଖିଲେ ଏବେ ଆମେ ସମସ୍ତେ ସାଙ୍ଗ ହେଇ ପୁଣି ଖାଉଛୁ। ହାରିଲ ବୋଲି କହୁନ? ହାରିଗଲି ନା, ମୁଁ ହାରିନି, ମୋର ଏଗାରଟା ପିଲା ଗୁପଚୁପ ଚ୍ୟାଲେଞ୍ଜରେ ହାରିଛନ୍ତି। ଆଉ ଭାଇ ଆମର କାନ୍ଦି ପକେଇଲା ଆଉ ସବୁ ସରିଗଲା, ଇଏ କଣ ହେ କେମିତି ଆମର ଗୁପଚୁପ ଚ୍ୟାଲେଞ୍ଜଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ରହୁଛି, ବାଏ ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍।